ଭାରତରେ ମହର୍ଷି ଋଷି ମୁନି ସାଧୁ ସନ୍ତଙ୍କର ଏକ ବିଶେଷ ମହତ୍ଵ ଅଛି ଏମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି ଏବଂ ଏମାନଙ୍କର ଉପଦେଶକୁ ପାଳନ କରନ୍ତି ଋଷି ମୁନିମାନେ ଆତ୍ମକଲ୍ୟାଣ ସହିତ ଲୋକ କଲ୍ୟାଣ ପାଇଁ ନିଜର ଜୀବନକୁ ସମର୍ପଣ କରିଥାନ୍ତି ଋଷି ମୁନି ସାଧୁ ସନ୍ତକୁ କିଛି ଲୋକମାନେ ପ୍ରାୟ ସମାନ ଭାବନ୍ତି କିନ୍ତୁ ଏମାନଙ୍କର ସାଧନା ଏବଂ କର୍ମ ବିବେଚନା ଦ୍ୱାରା ଏମାନଙ୍କର ପରିଚୟ ଅଲଗା ଅଲଗା ହୁଏ ବେଦମନ୍ତ୍ରର ଋ ତ ସହିତ ଜାଣିଥିବା ବ୍ୟକ୍ତିକୁ ଋଷି କୁହାଯାଏ ଋଷିମାନଙ୍କୁ ସାତ ଶ୍ରେଣୀରେ ସଂଜ୍ଞା ଦିଆଯାଇଛି ମହର୍ଷି ପରମର୍ଷି ଦେବର୍ଷି ବ୍ରହ୍ମର୍ଷି ଶ୍ରୁତଶ୍ରୀ ରାଜଶ୍ରୀ କାଣ୍ଡଶ୍ରୀ ଋଷିଙ୍କ ଭିତରେ ଶ୍ରେଷ୍ଠତାରେ କଶ୍ୟପ ପୁଲହ ପୁଲସ୍ୟ ଅତ୍ରୀ ଭରଦ୍ୱାଜ ବିଶ୍ୱମିତ୍ର ଅଙ୍ଗିରା କ୍ରତୁ ବଶିଷ୍ଠ ଏବଂ ଭୃଗୁ ଏମାନଙ୍କର ନାମ ନେବାକ୍ଷଣି ପାପ ନଷ୍ଟ ହୋଇଯାଏ ଏମାନେ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ସଂସାର ଉତ୍ପତ୍ତି ଆରମ୍ଭ କରିବା ପାଇଁ ଗୃହସ୍ଥ ଆଶ୍ରମରେ ରହି ସନ୍ତାନ ଉତ୍ପତ୍ତି କରିଥିଲେ ଏହିମାନଙ୍କ ଠାରୁ ସମସ୍ତ ପ୍ରାଣୀ ମନୁଷ୍ୟ ପଶୁ ପକ୍ଷୀ ଦେବ ଦାନବ ଯକ୍ଷ ରାକ୍ଷସ ନାଗ ଇତ୍ୟାଦି ଉତ୍ପନ୍ନ ହୋଇଥିଲା ଏହିମାନଙ୍କ ନାମ ଅନୁସାରେ কূল গোত্র রখা যাই প্রাচীন গ্রন্থ অনুসারে ঋষিঙ্কর তিন প্রকার দিব্য চক্ষু থাকে জ্ঞানচক্ষু দিব্য চক্ষু এবং পরমচক্ষু যোনচু জাগ্রত হুয়ে সেম ঋষি কুয়া যে দিব্য চক্ষু জাগ্রত হুয়ে সে মহর্ষি কুযায় যে পরমচক্ষু জাগ্রত হুয়ে সে ব্রহ্মর্ষি ক ଭାରତରେ ଅନ୍ତିମ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀକୁ କୁହାଯାଇଛି ମୁନି ଶବ୍ଦର ସଂସ୍କୃତ ଅର୍ଥ ମୁକ ମୌନ ଶାନ୍ତ ଏମାନେ ଅଧିକ ସମୟ ମୌନବ୍ରତ ଧାରଣ କରନ୍ତି ଅଳ୍ପ ବାର୍ତ୍ତାଳାପ କରନ୍ତି ଏବଂ ଭଗବତ ମନନ ଧ୍ୟାନ ସାଧନା କରନ୍ତି ବେଦ ଗ୍ରନ୍ଥର ତାତ୍ତ୍ୱିକ ଅର୍ଥକୁ ହୃଦୟଙ୍ଗମ କରନ୍ତି ଜୀବନରେ ଅଧିକ ସମୟ ଭଗବାନଙ୍କୁ ସ୍ମରଣ ଏବଂ ଜପ ମନ୍ତ୍ର ଜପ କରନ୍ତି ମୁନିଙ୍କ ଭିତରୁ ନାରଦକୁ ଶ୍ରେଷ୍ଠତା ପ୍ରାପ୍ତ ଅଛି ଏମାନେ ନିଜ ଭିତରେ ଏକ ବିଶାଳ ଜ୍ଞାନ ଭଣ୍ଡାର ଉତ୍ପତ୍ତି କରନ୍ତି ଶାସ୍ତ୍ର ରଚନା କରନ୍ତି ଏବଂ ସମାଜ କଲ୍ୟାଣ ପାଇଁ ଲୋକଙ୍କୁ ରାସ୍ତା ଦେଖାଇ ଦିଅନ୍ତି ଏମାନେ

ছি লোক মানে কেবল গেরুয়া বস্ত্র ধারণ করে সাধু ভাবরে নিজক পরিচয় দিকে বাবরে মানে সাধু নুহ এমানু ভা কিন্তু এমানে ঘরকা না ঘাটকা রুহ এমান সংখ্যা ভারতের অত্যন্ত অধিক সাধুর পরিভাষা বিষয়ের সন্ত কবি কবির দাস কুয়া সাধু কহাব এসো হে जेसे पेड खजूर, चढे तो पिए राम रस गिरे तो चकना चूर, संथ शब्दर संस्कृत अर्थ सज्जन महात्मा जाए, शान्त सत्य को धारण कुराण एवं आत्मज्ञान प्राप्त कति सदा सर्वदा सर्वदाल्याणपू समर्पण गरि ଗୃହସ୍ଥ ଜୀବନ ସହିତ ଆଧ୍ୟାତ୍ମିକ ଏବଂ ସାମାଜିକ ଅନୁଷ୍ଠାନରେ ସନ୍ତୁଳନ ସହିତ ନିଜକୁ ବ୍ୟବସ୍ଥିତ କରନ୍ତି ସନ୍ଥ ଭିତରୁ ତୁଳସୀ ଦାସ କବୀର ଦାସ ରାମ ଦାସ ଇତ୍ୟାଦିଙ୍କୁ ସନ୍ଥ ଶ୍ରେଣୀରେ ରଖାଯାଇଛି